ଆପଣଙ୍କୁ ଟେକ୍ନିକ୍ ୱିଥ୍ ସୁନୀଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ଏତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଏରିଷ୍ଟୋ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଏରିଷ୍ଟୋ ଫାର୍ମାସ୍ୟୁଟିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ ତା'ର ଏସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ପୋଷ୍ଟର ନାଁ ରହୁଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଅଲ୍ HQ ଅଫ୍ ଓଡ଼ିଶା। ଦେଖନ୍ତୁ MR ପାଇଁ ତା'ର ସବୁ ପୋଷ୍ଟ ଭ୍ୟାକେଣ୍ଟ ଅଛି। ପୋଷ୍ଟର ନାଁ ରହୁଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଅଲ୍ ହେଡ଼କ୍ୱାର୍ଟର। ଓଡ଼ିଶାରେ ଥିବା ତା'ର 30 ଜିଲ୍ଲା ପାଇଁ ସବୁ ରିକ୍ୱାୟାରମେଣ୍ଟ ଅଛି ମେଡ଼ିକାଲ ରିପ୍ରେଜେଣ୍ଟେଟିଭ। ତ MR ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ୟା ପାଇଁ କ୍ୱାଲିଫିକେସନ୍ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର, ଫ୍ରେସ୍ ଗ୍ରାଜୁଏଟ୍। ତା'ପରେ ଏଜ୍ ଦେଖନ୍ତୁ, ପ୍ରାର୍ଥୀଙ୍କର ବୟସ 26 ବିଲୋ 26 ଇୟର୍ ଅଫ୍ ଏଜ୍ କ୍ୟାନ୍ ଆପ୍ଲାଏ। ପ୍ରାର୍ଥୀଙ୍କର ବୟସ 26 ବର୍ଷରୁ କମ୍ ହୋଇଥିବା ଦରକାର। ଏବଂ ଏଇ MR ପାଇଁ କ୍ୱାଲିଫିକେସନ୍ ଆପଣ BSc କିମ୍ବା BPharm କିମ୍ବା ଆପଣ BCom କରିଥିବା ଦରକାର। ଏବଂ ଦେଖନ୍ତୁ ଏରିଷ୍ଟୋ ହେଉଛି, ଯିଏ ହେଉଛି 10th ଲାର୍ଜେଷ୍ଟ ଫାର୍ମା କମ୍ପାନୀ ଇନ୍ ଇଣ୍ଡିଆ। ତ ଯେଉଁମାନେ ବି ଏଇ MR ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କର ବାୟୋଡାଟା, ରିସେଣ୍ଟ ଫଟୋ ଏବଂ ସାଲାରୀ ଡିଟେଲ୍ ଆପଣ ମେଲ୍ ମାଧ୍ୟମରେ କିମ୍ବା ଆପଣ ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଯେଉଁମାନେ ପୋଷ୍ଟାଲରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏଇଠି ତା'ର ଅଛି ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣ ଆପଣଙ୍କର ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଇ ଆଡ୍ରେସ୍ରେ ଆପଣ ପଠାଇ ପାରିବେ। ଦି ବ୍ରାଞ୍ଚ ମ୍ୟାନେଜର ଏରିଷ୍ଟୋ ଫାର୍ମାସ୍ୟୁଟିକାଲ୍ ପ୍ରାଇଭେଟ୍ ଲିମିଟେଡ଼, ମଞ୍ଜରୀ ଇଣ୍ଡଷ୍ଟ୍ରିଆଲ କ୍ୟାମ୍ପସ୍, ଆଟ୍ ପୋଷ୍ଟ ଚାଉଳିଆଗଞ୍ଜ, କଟକ 753004। ଏବଂ ଦେଖନ୍ତୁ ଯେଉଁମାନେ ମେଲ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ତଳେ ଅଛି ତା'ର ଗୋଟେ ଇମେଲ୍ ଆଇ ଡ଼ି। ସେଇ ଇମେଲ୍ ଆଇଡ଼ିରେ ବି ଆପଣ ଆପଣଙ୍କର ଡିଟେଲ୍ ଡକ୍ୟୁମେଣ୍ଟ ପଠାଇ ପାରିବେ, jobspacekatak@aristofarma.co.in। ଆପଣ ଚାହିଁଲେ ମେଲ୍ ମାଧ୍ୟମରେ କିମ୍ବା ଆପଣ ଚାହିଁଲେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣ ସବଜେକ୍ଟ ଲାଇନ୍ରେ ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଏବଂ କେଉଁ ହେଡ଼କ୍ୱାର୍ଟର ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଡିଟେଲ୍ ମେନସନ୍ କରିବେ। ଏତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନୀଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।